ଏଣିକି କୌଣସି କାରଣରେ ଆପଣ ଥାନାକୁ ଗଲେ ଥାନା ବାବୁ ଭଲମନ୍ଦ ବୁଝିବା ସହ କପେ ଚାହା ନିଶ୍ଚିତ ଅଫର୍ କରିବେ। କେବଳ ସେତିକି ନୁହେଁ, ସାକ୍ଷୀଙ୍କୁ ନେବା ଆଣିବା ଖର୍ଚ୍ଚ ହେଉ କି ଦୈନନ୍ଦିନ ତଦନ୍ତ ଖର୍ଚ୍ଚ ପାଇଁ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ଆଉ ମାଗି ଯାଚି ଚଳିବାକୁ ପଡ଼ିବ ନାହିଁ। ଥାନାଗୁଡ଼ିକ ଜନସାଧାରଣଙ୍କୁ କିପରି ଦକ୍ଷତାର ସହ ଉନ୍ନତ ସେବା ଯୋଗାଇ ଦେବେ ସେ ଲକ୍ଷ୍ୟରେ ରାଜ୍ୟର 587 ଥାନା ପାଇଁ ବାର୍ଷିକ 17,50,00,000 ଟଙ୍କାର ଅତିରିକ୍ତ କଣ୍ଟିଜେନ୍ସି ପାଣ୍ଠି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲିସ ତରଫରୁ ମୁଁ ସର୍ବପ୍ରଥମେ ଗଭର୍ଣ୍ଣମେଣ୍ଟକୁ ଏ ସଂକ୍ରାନ୍ତରେ ମୋର ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏହା ଗୋଟେ ନିଶ୍ଚିତ ଭାବରେ ଭଲ ଏବଂ ଯୁଗାନ୍ତକାରୀ ଷ୍ଟେପ୍। ଏଥିରେ ଆମେ ଆଶା କରୁଛୁ 2-3 ଜିନିଷ ହେବ। ଗୋଟେ ଜିନିଷ ହେବ ଯେ ଯେତେବେଳେ ସାଧାରଣ ନାଗରିକ ଏବଂ ଅଭିଯୋଗକାରୀମାନେ ପୋଲିସ ଷ୍ଟେସନକୁ ଆସୁଛନ୍ତି, ତାଙ୍କର ମୌଳିକ ସୁବିଧା ପ୍ରଦାନ କରିବାରେ ଆମକୁ ସୁବିଧା ହେବ। ଏବଂ ଦ୍ୱିତୀୟ ଜିନିଷ ଏଇଟା ହେଉଛି, ପୋଲିସ ଷ୍ଟେସନରେ ବର୍ତ୍ତମାନ ମୋ ସରକାର କାର୍ଯ୍ୟକ୍ରମ ଅନୁଯାୟୀ ପୋଲିସ ଅଧିକାରୀମାନଙ୍କର ବିଭିନ୍ନ ପ୍ରକାର ଦାୟିତ୍ୱ ବଢ଼ିଯାଇଛି, ତେଣୁ ସେଥିରେ ମଧ୍ୟ ତାଙ୍କୁ କିଛି ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ସେ ପ୍ରକାର କଣ୍ଟିଜେନ୍ସି ଏକ୍ସପେଣ୍ଡିଚର୍କୁ ମିଟ୍ କରିବା ପାଇଁ ଏଇ ଯେଉଁ ଫଣ୍ଡଟି ପ୍ରତି ମାସ ବେସିସ୍ରେ ଆସିବ, ସେଥିରେ ଆମେ ଆଶାବାଦୀ ଯେ ସେହି ପ୍ରକାର ଖର୍ଚ୍ଚଟିକୁ ସେମାନେ ମିଟ୍ କରିପାରିବେ। ଭୁବନେଶ୍ୱର କଟକ ପୋଲିସ କମିଶନରେଟ୍ରେ ଥିବା ସମସ୍ତ 44 ଥାନା ପାଇଁ ମାସିକ 40,000 ଟଙ୍କା, 142 ସହରାଞ୍ଚଳ ଥାନା ପାଇଁ ମାସିକ 30,000 ଟଙ୍କା, 351 ଗ୍ରାମାଞ୍ଚଳ ଥାନା ପାଇଁ ମାସିକ 20,000 ଟଙ୍କା ଲେଖାଏଁ ମଞ୍ଜୁର କରାଯାଇଛି। ଜଣନ୍ତୁ ଥାନାରେ ଗୋଟେ ଲାଇଟ୍ଟେ ଫ୍ୟୁଜ୍ ହେଇଗଲା, ସେ ଲାଇଟ୍ଟା ଆସିବ କେଉଁଠି? ଧରନ୍ତୁ ଜଣେ ଆସିଲା, ତାକୁ ଗୋଟେ କପ୍ ଚା ଦେବେ, ଥାନା ବାବୁ ପଇସା ଆଣିବେ କେଉଁଠି? ଇଏ ଛୋଟିଆ ଛୋଟିଆ ଘଟଣାଠାରୁ ଆରମ୍ଭ କରି ତଦନ୍ତ ସଂକ୍ରାନ୍ତୀୟ ଯେଉଁ କାମ, ଇଏ ସବୁ ସରକାରୀ ଖର୍ଚ୍ଚ, କିନ୍ତୁ ଏ ସରକାରୀ ଖର୍ଚ୍ଚ ପାଇଁ ଆମ କର୍ମଚାରୀମାନଙ୍କ ପାଖରେ କୌଣସି ଆର୍ଥିକ ସାହାଯ୍ୟ ମିଳୁନଥିଲା। ସେ ଦୃଷ୍ଟିକୋଣରୁ ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏଥିପାଇଁ ଆମର ଏଠି ନିଯୁକ୍ତ ଯେତିକି ପୋଲିସ କର୍ମଚାରୀ ସମସ୍ତଙ୍କ ତରଫରୁ, ମୁଁ ନିଜ ତରଫରୁ, ଏବଂ ଓଡ଼ିଶାର ଯେଉଁ 587 ଥାନା ଅଛି ସେଥିରେ ଯେଉଁ 3,000 ଅଧିକା ପୋଲିସ ଅଫିସର ଅଛନ୍ତି ବା ଆମର ଯେଉଁ 68,000 ପୋଲିସ ଫୋର୍ସ ଅଛି, ସମସ୍ତଙ୍କ ତରଫରୁ ଆମେ ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ସେହିପରି 4 ମହିଳା ଥାନା, 5 ଟ୍ରାଫିକ୍ ଥାନା, 15 ରେଳବାଇ ଥାନା, 4 ସାଇବର ଥାନା, 1 କ୍ରାଇମବ୍ରାଞ୍ଚ ଥାନା ପାଇଁ ପ୍ରତ୍ୟେକଙ୍କୁ ମାସିକ 30,000 ଟଙ୍କା ଲେଖାଏଁ ମଞ୍ଜୁର ହୋଇଛି। ରାଜ୍ୟର ଉପକୂଳରେ ଥିବା 8 ସାମୁଦ୍ରିକ ଥାନାଗୁଡ଼ିକ ପାଇଁ ମାସିକ 20,000 ଟଙ୍କା ଲେଖାଏଁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ।